ସମ୍ପର୍କ ଗୋଟେ ସିମ୍ପଲ କାଗଜ ପୃଷ୍ଠା ପରି। ଯେମିତି କାଗଜଟି ସିମ୍ପଲ ଲାଗୁଛି, ସେମିତି ସମ୍ପର୍କ ବି ବହୁତ ସିମ୍ପଲ ଲାଗେ। ଯେତେବେଳେ ସମ୍ପର୍କଟି ଆଗକୁ ବଢି ଚାଲେ, ସେତେବେଳେ ସମ୍ପର୍କରେ ଝଗଡା ହୁଏ। ଝଗଡା ହେଲେ ଏମିତି କାଗଜଟେ ମୋଡିଦେବି ଏମିତି ତ, ଝଗଡା ହେଲେ ସମ୍ପର୍କ ଏମିତି ହିଁ ହେଇଯାଏ। ତାପରେ ଧୀରେ ଧୀରେ ଆଉ ଥରେ ଝଗଡା ହବ, ତାପରେ ପୁଣି ଆଉ ଥରେ ଝଗଡା ହବ। ଏମିତି ଝଗଡା ହେଲେ ସମ୍ପର୍କ ଏମିତି ହିଁ ହେଇଯାଏ, କାଗଜ ଭଳି ମୋଡି ହେଇଯାଏ। ତାପରେ ଦୁହେଁ ଦୁହେଁ ଚିନ୍ତା କରନ୍ତି କି ସେମାନେ ଅଲଗା ହେଇଯିବା ପାଇଁ। ଯେତେବେଳେ ଅଲଗା ହେବା ପାଇଁ ଚିନ୍ତା କରନ୍ତି, ସେତେବେଳେ କାଗଜଟି ଏମିତି ଦୁଇ ଫାଳ ହେଇଯାଏ। ସମ୍ପର୍କ ସେମିତି, 2 ଜଣ ଚିନ୍ତା କଲେ ଅଲଗା ହେବା ପାଇଁ, ସେମିତି କାଗଜ ବି ଦୁଇ ଫାଳ ହେଇଗଲା। ତାପରେ ସେମାନେ ଚେଷ୍ଟା କରିବେ ପୁଣି ସମ୍ପର୍କ ସେମିତି, ଯେମିତି ପୁରୁଣା ସମ୍ପର୍କ ଥିଲା, ଭଲ ସମ୍ପର୍କ ଥିଲା, ସେମିତି ଭଲ ସମ୍ପର୍କ ଭାବରେ ନିଜେ ଭୁଲ ବୁଝିପାରି ସମ୍ପର୍କକୁ ଯୋଡ଼ିବା ପାଇଁ। କିନ୍ତୁ ତାକୁ ତମେ ଯୋଡ଼ିବା ପାଇଁ ଚେଷ୍ଟା କଲେ ଯୋଡ଼ି ହବ କି? ଯୋଡ଼ି ହବ, କିନ୍ତୁ ସେମିତି ଯେମିତି କାଗଜଟି ଆଗରୁ ଦେଖାଯାଉଥିଲା, ସେମିତି ଦେଖାଯିବ ନାହିଁ।